ଜୟ ଶ୍ରୀ ରାଧେକ୍ରିଷ୍ଣା। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜି ଆସନ୍ତୁ ମୋକ୍ଷ ପ୍ରଦାୟିନୀ ସଫଳା ଏକାଦଶୀର ବ୍ରତ କଥା ଶୁଣିବା। ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଜନାର୍ଦ୍ଦନ, ମୁଁ ମାର୍ଗଶିର ଶୁକ୍ଳ ଏକାଦଶୀ କିମ୍ବା ମୋକ୍ଷଦା ଏକାଦଶୀର ବିସ୍ତୃତ ବର୍ଣ୍ଣନା ଶୁଣିଛି। ଦୟାକରି ମୋତେ ପୌଷ ମାସର କୃଷ୍ଣ ପକ୍ଷରେ ପଡୁଥିବା ଏକାଦଶୀ ବିଷୟରେ କୁହନ୍ତୁ। ଏହି ଏକାଦଶୀର ନାମ କ'ଣ? ଏହି ଉପବାସ ପାଳନ କରିବାର ଲାଭ କ'ଣ? ଦୟାକରି ଏସବୁ ବିସ୍ତାରିତ ଭାବରେ ବୁଝାନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ପୌଷ ମାସରେ କୃଷ୍ଣ ପକ୍ଷରେ ପଡୁଥିବା ଏହି ଏକାଦଶୀକୁ ସଫଳା ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀର ଦେବତା ହେଉଛନ୍ତି ଭଗବାନ ନାରାୟଣ। ଏହି ଉପବାସ ନିର୍ଦ୍ଦିଷ୍ଟ ରୀତିନୀତି ଅନୁସାରେ ପାଳନ କରିବା ଉଚିତ। ଯେପରି ସର୍ପମାନଙ୍କ ମଧ୍ୟରେ ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଗ୍ରହମାନଙ୍କ ମଧ୍ୟରେ ଚନ୍ଦ୍ର ଏବଂ ଯଜ୍ଞମାନଙ୍କ ମଧ୍ୟରେ ଅଶ୍ୱମେଧ ସର୍ବଶ୍ରେଷ୍ଠ, ସେହିପରି ସମସ୍ତ ଉପବାସ ମଧ୍ୟରେ ଏକାଦଶୀ ଉପବାସ ସର୍ବୋତ୍ତମ। ଯେଉଁମାନେ ସର୍ବଦା ଏକାଦଶୀ ଉପବାସ ପାଳନ କରନ୍ତି, ସେମାନେ ମୋ ପାଇଁ ସବୁଠାରୁ ପ୍ରିୟ। ମୁଁ ଆପଣଙ୍କୁ ଏହାର ମହତ୍ତ୍ୱ କହୁଛି। ଏକାଗ୍ରତାର ସହିତ ଶୁଣ। ସଫଳା ଏକାଦଶୀ ଉପବାସ କାହାଣୀ ଅନୁସାରେ, ପ୍ରାଚୀନ କାଳରେ ମହିଷ୍ମଣ ନାମକ ଜଣେ ରାଜା ଚମ୍ପାବତୀ ନଗରରେ ରାଜତ୍ୱ କରୁଥିଲେ। ତାଙ୍କରି ଚାରୋଟି ପୁଅ ଥିଲେ। ତାଙ୍କର ବଡ଼ ପୁଅ ଲମ୍ପକ ଜଣେ ମହାପାପୀ ଏବଂ ଦୁଷ୍ଟ ଥିଲେ। ସେ ସବୁବେଳେ ତାଙ୍କ ପିତାଙ୍କ ଧନ ଅନ୍ୟ ସ୍ତ୍ରୀମାନଙ୍କ ପାଇଁ ଏବଂ ବେଶ୍ୟାମାନଙ୍କୁ ଭେଟିବାରେ ଖର୍ଚ୍ଚ କରୁଥିଲେ। ସେ ଦେବତା, ବ୍ରାହ୍ମଣ, ବୈଷ୍ଣବ ଏବଂ ଅନ୍ୟାନ୍ୟ ଯୋଗ୍ୟ ଲୋକଙ୍କ ସମାଲୋଚନା କରିବାରେ ବହୁତ ଆନନ୍ଦ ପାଉଥିଲେ। ତାଙ୍କ ଦୁଷ୍କର୍ମରେ ସମଗ୍ର ପ୍ରଜା ଗଭୀର ଦୁଃଖିତ ଥିଲେ। କିନ୍ତୁ ସେ ରାଜକୁମାର ହୋଇଥିବାରୁ ସମସ୍ତେ ନୀରବରେ ତାଙ୍କ ଅତ୍ୟାଚାର ସହ୍ୟ କରିବାକୁ ବାଧ୍ୟ ହେଉଥିଲେ ଏବଂ ରାଜାଙ୍କ ନିକଟରେ ଅଭିଯୋଗ କରିବାକୁ କାହାରି ସାହସ ନଥିଲା। ତଥାପି ଦୁଷ୍ଟତା ଅଧିକ ସମୟ ପର୍ଯ୍ୟନ୍ତ ଲୁଚି ରହିପାରିବ ନାହିଁ। ଗୋଟିଏ ଦିନ ରାଜା ଲମ୍ପକର ଦୁଷ୍କର୍ମ ଜାଣିପାରିଲେ। ସେ ଅତ୍ୟନ୍ତ କ୍ରୋଧିତ ହୋଇ ଲମ୍ପକକୁ ତାଙ୍କ ରାଜ୍ୟରୁ ତଡ଼ିଦେଲେ। ତାଙ୍କ ପିତା ତାଙ୍କୁ ପରିତ୍ୟାଗ କରିବା ମାତ୍ରେ ଅନ୍ୟ ସମସ୍ତେ ତାଙ୍କୁ ପରିତ୍ୟାଗ କଲେ। ତାପରେ ସେ କେଉଁଠାକୁ ଯିବେ ଏବଂ କ'ଣ କରିବେ, ଚିନ୍ତା କରିବାକୁ ଲାଗିଲେ। ଶେଷରେ ସେ ଚୋରି କରିବାକୁ ନିଷ୍ପତ୍ତି ନେଲେ। ସେ ଦିନରେ ଜଙ୍ଗଲରେ ରହୁଥିଲେ ଏବଂ ରାତିରେ ତାଙ୍କ ପିତାଙ୍କ ନଗରରେ ଚୋରି କରୁଥିଲେ, ଲୋକମାନଙ୍କୁ ହଇରାଣ କରୁଥିଲେ ଏବଂ ହତ୍ୟା କରୁଥିଲେ। କିଛି ସମୟ ପରେ ସମଗ୍ର ସହର ଭୟଭୀତ ହୋଇଗଲା। ସେ ଜଙ୍ଗଲରେ ପଶୁମାନଙ୍କୁ ହତ୍ୟା କରିବା ଏବଂ ଖାଇବା ଆରମ୍ଭ କଲେ। ନଗରର ଲୋକମାନେ ଏବଂ ରାଜ୍ୟ ଅଧିକାରୀମାନେ ତାଙ୍କୁ ଧରନ୍ତି, କିନ୍ତୁ ରାଜାଙ୍କୁ ଭୟ କରି ସେ ଛାଡ଼ି ଦିଅନ୍ତି। ଜଙ୍ଗଲରେ ଏକ ପ୍ରାଚୀନ ବିଶାଳକାୟ ଅଶ୍ୱତ୍ଥ ଗଛ ଥିଲା। ଲୋକମାନେ ତାହାକୁ ଦେବତା ପରି ପୂଜା କରୁଥିଲେ। ସେହି ଗଛ ତଳେ ମହାପାପୀ ଲମ୍ପକ ବାସ କରୁଥିଲା। ଏହିପରି କିଛି ଦିନ ବିତିଗଲା। ପୌଷ ମାସର କୃଷ୍ଣ ପକ୍ଷର ଦଶମୀ ଦିନ ତାକୁ ଅତ୍ୟନ୍ତ ଜ୍ୱର ହେଲା। ଜ୍ୱର ଯୋଗୁଁ ସେ ରାତିସାରା ଶୋଇପାରିଲା ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ସେ ମୂର୍ଚ୍ଛା ହୋଇଗଲା। ପରଦିନ ଏକାଦଶୀ ମଧ୍ୟାହ୍ନ ସମୟରେ ତାର ଚେତା ଆସିଲା। ସେ ଖାଦ୍ୟ ଖୋଜିବାକୁ ବାହାରକୁ ଗଲା। ପଶୁମାନଙ୍କୁ ହତ୍ୟା କରିବାକୁ ଅସମର୍ଥ ଥିଲା। ସେ ଗଛରୁ ପଡ଼ିଥିବା ଫଳକୁ ଉଠାଇ ସେହି ଅଶ୍ୱତ୍ଥ ଗଛ ମୂଳକୁ ଫେରିଲା। ସେତେବେଳକୁ ସୂର୍ଯ୍ୟାସ୍ତ ହୋଇଯାଇଥିଲା। ଗଛ ତଳେ ଫଳ ରଖି ସେ କହିଲା, ହେ ପ୍ରଭୁ, ଏହି ଫଳଗୁଡ଼ିକୁ ତୁମକୁ ଅର୍ପଣ କରୁଛି। ଦୟାକରି ଏହାକୁ ଗ୍ରହଣ କର। ତାର ଦୁଃଖ ଯୋଗୁଁ ସେହି ରାତିରେ ସେ ଶୋଇପାରିଲା ନାହିଁ। ଏହିପରି ଭାବେ ତାର ଉପବାସ ଏବଂ ଜାଗରଣ ହୋଇଗଲା। ତାର ସମସ୍ତ ପାପ ନଷ୍ଟ ହୋଇଗଲା। ପରଦିନ ସକାଳେ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ଏକ ଘୋଡ଼ା ତାଙ୍କ ସମ୍ମୁଖକୁ ଆସିଲା। ଆକାଶରୁ ଏକ ସ୍ୱର ଆସିଲା, ହେ ରାଜକୁମାର, ପ୍ରଭୁ ନାରାୟଣଙ୍କ କୃପାରୁ ତୁମର ପାପ କ୍ଷମା ହୋଇଗଲା। ଏହା ଶୁଣି ସେ ଅତ୍ୟନ୍ତ ଆନନ୍ଦିତ ହେଲା। ଏହାପରେ ଲୁମ୍ପକ ଦିବ୍ୟ ପୋଷାକ ପିନ୍ଧି ତା ପିତାଙ୍କ ପାଖକୁ ଗଲେ। ପୁତ୍ରକୁ ଏହିପରି ଦେଖି ପିତା ଖୁସି ହୋଇ ତାଙ୍କୁ ସମଗ୍ର ରାଜ୍ୟର ଦାୟିତ୍ୱ ଅର୍ପଣ କଲେ ଏବଂ ନିଜ ଜନ୍ମଭୂମିକୁ ପ୍ରସ୍ଥାନ କଲେ। ଲମ୍ପକ ଏବେ ଶାସ୍ତ୍ର ଅନୁସାରେ ଶାସନ କଲେ ଏବଂ ତାଙ୍କ ସ୍ତ୍ରୀ, ପୁଅ ଏବଂ ସମଗ୍ର ପରିବାର ଭଗବାନ ନାରାୟଣଙ୍କ ପ୍ରଚଣ୍ଡ ଭକ୍ତ ହୋଇଗଲେ। ଏହିପରି କିଛି ଦିନ ଶାସନ କରିବା ପରେ ବୃଦ୍ଧ ହୋଇଯିବାରୁ ସେ ତାଙ୍କ ପୁତ୍ରକୁ ରାଜ୍ୟର ଦାୟିତ୍ୱ ଅର୍ପଣ କରି ତପସ୍ୟା କରିବା ପାଇଁ ଜଙ୍ଗଲକୁ ଗଲେ ଏବଂ ଶେଷରେ ବୈକୁଣ୍ଠ ପ୍ରାପ୍ତ କଲେ। ତେଣୁ ଯେଉଁମାନେ ଏହି ସଫଳା ଏକାଦଶୀ ଉପବାସ କରନ୍ତି, ସେମାନେ ଶେଷରେ ମୋକ୍ଷ ପ୍ରାପ୍ତ ହୁଅନ୍ତି। ଏହା ବ୍ୟତୀତ ସଫଳା ଏକାଦଶୀ ମହତ୍ତ୍ୱ ପଢ଼ିବା କିମ୍ବା ଶୁଣିବା ଦ୍ୱାରା ମଧ୍ୟ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ।